ଆପଣ ଛାତ୍ର ରାଜନୀତି କଲାବେଳେ ବିଭିନ୍ନ ଘଟଣାକ୍ରମ ଯେମିତି ଆପଣ ପ୍ରତିବାଦ କରନ୍ତି ଆଗକୁ ଆସନ୍ତି ମାଡ଼ ଖାଆନ୍ତି ମାଡ଼ ଦିଅନ୍ତି ଏସବୁ ହୁଏ ସାଧାରଣତଃ ତାର ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ଆପଣଙ୍କୁ ଘେରି ଯାଇ ଖୁବ୍ ମାଡ଼ ମାରିଥିଲେ କ'ଣ ଥିଲା ସେ ଘଟଣା ତ ହଠାତ୍ ଦେଖିଲେ ଏଠି ଗୋଟେ ଏଭିପିର ମାହୋଲ ସୃଷ୍ଟି ବାହାରୁ ପିଲାମାନେ ଆସିଲେଣି ଖୋର୍ଦ୍ଧା ଚଳଚଞ୍ଚଳ ଭିତରେ ଗୋଟେ ତ ଚାଲିଥିବା ଭିତରେ ବର୍ଗ ମୋ ଉପରେ ମୁଁ ଯାଇଛି ଜଷ୍ଟ ଗାଧେଇ ପାଧେଇ ମନ୍ଦିରକୁ ଟିକେ ଯାଇକି ଫେରୁଛି ରୋଡ଼ରେ ସାଇକେଲ ମୋ ଉପରେ ଆଟାକ୍ ହେଲା ଖୋର୍ଦ୍ଧା କଲେଜରେ ବହୁ ବର୍ଷ ଧରି ସଂଗଠନ ଏଭିପି ନଥିଲା ମୁଁ ଆରମ୍ଭ କଲି ଏକୁଟିଆ ଆରମ୍ଭ କଲି ଜିରୋରୁ ସେ ଆରମ୍ଭ ଭିତରେ ଚାରିଟା ଜିଲ୍ଲାର ବର୍ଗ କଲି ବିଭିନ୍ନ ଜିଲ୍ଲାରୁ ସବୁ ଏଭିପି ସଂଗଠନମାନେ ଆସିଲେ ତ ସେଇଟା ସଂଖ୍ୟାଲଘୁଙ୍କ ପାଇଁ ସେଇଟା ତାଙ୍କୁ ଲାଗିଥିବ ଏଭିପିଟା ଗୋଟେ କ'ଣ ସାମ୍ପ୍ରଦାୟିକ ଭାବିକି ସେମାନେ କ'ଣ ଭାବିଥିବେ ଦେଖିଲି ଯାହା ହେଲେ ବି ଘର ଲୋକ ମୋ ପାଇଁ ସଫରରେ ରହୁଛନ୍ତି ଭାଇ ବି ମୋତେ କବାଟ ଫବାଟ ବନ୍ଦ କରି ଘରେ ରୁହ ପଢ଼ାପଢ଼ି ସେ ରାଜନୀତି ଫାଜନୀତି କରିବାକୁ ଯାଇନ ତୁମେ ପଢ଼ ମୁଁ କବାଟ ଫବାଟ ବନ୍ଦ କରି ରହିଲି ପରୀକ୍ଷା ଯାଏଁ ମୁଁ ଆଉ ଘର ସୂର୍ଯ୍ୟଚନ୍ଦ୍ର ଦେଖିନି ଘର ଭିତରେ କିନ୍ତୁ ମନଟା ମୋର ଚାଲିଲା ଦେଖିଲି ପରୀକ୍ଷା ନଦେଲେ କ'ଣ କ'ଣ ଘଟଣା ହେଇପାରିବ ତା'ର ଅଲଗା କ'ଣ କେମିତି ଦେଇପାରିବି ସେଗୁଡ଼ା ସବୁ ଦେଖି ପରୀକ୍ଷାକୁ ଯିବା ସମୟରେ ମୁଁ ଆସିକି ଖୋର୍ଦ୍ଧା କଲେଜ ପଛପଟେ ଟ୍ରକରେ ବସିକି ଭୁବନେଶ୍ୱର ଆସିକି ସଂଗଠନ କରି ତାପରେ ଇଏ କରି ମନରେ ଥିଲା ପରୀକ୍ଷାଟା ଦେବିନି ଏମିତି ବନ୍ଦ କରିଦେବ ତା'ର ପ୍ରତିବାଦ କରିବା ପାଇଁ ତାପରେ ଯେ ସଂଗଠନ ଏସବୁ ଦେଖିକି ମୋତେ ଅଶୋକ ଦାସ ଟିକେଟ୍ ଦେଇଥିଲେ ଜନତା ଦଳରୁ ଏଠି ଦେଖିଲେ ମୋ ସଂଗଠନ ଦେଖିକି ଯେତେବେଳକୁ ଯେଉଁ ଗଣେଶ ଜଗଦେବ ଏସବୁ ଆମେ ଏକାଠି ହେଲୁ